ଯାଜପୁର ଦାନଗଦୀ ବ୍ଲକ ଚିତିରି ପଞ୍ଚାୟତରେ ଦଳୀୟ ଭିତରେ ମିଳୁଛି ସରକାରୀ ଯୋଜନା। ହାତ ଗୁଞ୍ଜା ଦେଲେ ମିଳିବ ସରକାରୀ ସହାୟତା। ଯିଏ ଦେଇ ପାରିଲା ତାକୁ ମିଳିଲା, ଯିଏ ନ ଦେଇ ପାରିଲା ସେ ଅବହେଳିତ। ଟୋଲକାନି ଗ୍ରାମରେ ବାର୍ଦ୍ଧକ୍ୟ ଭତ୍ତା ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଯାଏ ସବୁ କିଛି ପାଇଁ ଲାଞ୍ଚ ଦେବାକୁ ପଡୁଥିବା ଅଭିଯୋଗ ହୋଇଛି। ଏପରିକି ଦିବ୍ୟାଙ୍ଗ ଭତ୍ତା ପାଇବା ପାଇଁ ମଧ୍ୟ ଲାଞ୍ଚ ମଗାଯାଉଥିବା ଅଭିଯୋଗ ହେଉଛି। ଗ୍ରାମର ଭାଗିରଥୀ ମହାରଣା ନାମକ ଜଣେ ଦିବ୍ୟାଙ୍ଗ ଏଭଳି ଅଭିଯୋଗ ଆଣିଛନ୍ତି, 500 ଟଙ୍କା ଦେଇ ପାରିଲେ ନାହିଁ ବୋଲି। 5 ବର୍ଷ ଧରି ତାଙ୍କୁ ଦିବ୍ୟାଙ୍ଗ ସହାୟତା ମିଳିନଥିବା ସେ ଅଭିଯୋଗ କରିଛନ୍ତି। ଭତ୍ତା ଓ ଘର ନ ଦେବା କାରଣ ପିଓ ଜିଆରଏସ୍ଙ୍କୁ ଟଙ୍କା ଦେଇ ପାରିଲେ ନାହିଁ, ସେଥିପାଇଁ ବାଦ ଦିଆଗଲା। ଭାଗିରଥୀ ମହାରଣା ଭତ୍ତା, ଆବାସ ଯୋଜନା ଓ ସରକାରୀ ସହାୟତା ପାଇଁ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ କୌଣସି ସଫଳ ମିଳିନଥିବା ଅଭିଯୋଗ ହୋଇଛି। 5 ବର୍ଷ ହେଲା ପକେଇଥିଲି ଭତ୍ତା ପାଇଁ, ଯୋଉ ଗୋଡ଼ ଭଙ୍ଗା ପାଇଁ, ଏଠି ଦେଖିଲା ବେଳକୁ ଆଉ ଇଏ କଲିନି। ଆଉ ସୂର୍ଯ୍ୟା ସେଠି ମାଗିଲା 500 ଟଙ୍କା, ତାକୁ ନଦେଲି ଯେମିତି ସେ ମୋର ଭତ୍ତା କଲେନି। ଦେଖିଲା ବେଳକୁ ପୁଅକୁ ବଟେନି ଯେମିତି, ସେ ଯାଇକି ଦେଖିଲା ବେଳକୁ ସେ ଅଳିଆ ଗଦାରେ କି ଚିରା ହେଇକି କାଗଜ ପଡ଼ିଛି। ସେ ପା ନାଚ ଖାଇବା ପାଇଁ ଖାଇଛନ୍ତି, ଆମେ ଦେଇପାରିନୁ ନା ଗରିବ ଲୋକ, ଆମେ କେଉଁଠୁ କ'ଣ ଦେମୁ, ତ କେମିତି ଇଏ କରିମୁ, କେଉଁଠୁ 500 ଟଙ୍କା ପାଇନି ସିନା ମୁଁ ଦେନେ, ମୁଁ ସିନା ମୋର ଭତ୍ତାଟା କରିଦେଇଥାନ୍ତି। ଅସୁବିଧା ହେଉଛି କ'ଣ, ଗୋଡ଼ ଛୋଟା ଆଉ ସେ କୁଆଡ଼େ ଯାଇ ଆସିପାରୁନାହିଁ, ପଇସା ପତ୍ର ନାହିଁ। ସେ ଯେଉଁଟା ଇଏ ଯେଉଁ ଭତ୍ତା ପାଇଁ କରିଛନ୍ତି, ଇଏ ବି କେହି ଗଲେ କେହି ବି ଶୁଣୁନାହାନ୍ତି, ଖାଲି ଲେଖିଦେଲେ କାଗଜ ପକେଇଦେଲେ ଆମେ ହଁ ହେଇଯାଇଛି ଯାଅ। ଆଉ ଏଇଭଳିଆ ହେଉଛି, 10 ଥର ଯାଉଛି ଫେରୁଛୁ ଆଉ କ'ଣ ପାଇଁ କରି ଦେଉନାହାନ୍ତି, କ'ଣ କାରଣ କାହିଁକି ଆଉ କ'ଣ କରିବି, କେମିତି ଜାଣିବୁ, କହିଲି ପଇସା ପତ୍ର ଖୋଜୁଛନ୍ତି, ସେମିତି ଖୋଜୁଛି, ଇଆଡ଼େ ଖୋଜୁଛି, ଏମିତି ସବୁ ଖୋଜୁଛନ୍ତି ସରକାରୀ ଅଫିସର ସବୁ। କେବଳ ଭାଗିରଥୀ ନୁହନ୍ତି, ଗ୍ରାମର ଅନେକ ହିତାଧିକାରୀ ଏଭଳି ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି। ଦାନଗଦୀ ବ୍ଲକରେ ଦୁର୍ନୀତିର ଚେର ଲମ୍ବିବାକୁ ଥିବାବେଳେ ତାହାର ତଦନ୍ତ କରାଯିବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଭାଗିରଥୀଙ୍କ ବିଷୟରେ ଦାନଗଦୀ ବ୍ଲକର ନୂତନ ବିଡିଓଙ୍କୁ ପଚାରିବାରୁ ତଦନ୍ତ କରି ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଯେଉଁ କରେଣ୍ଟ ଭିଏଲ୍ଡବ୍ଲ୍ୟୁ ଅଛନ୍ତି, ତାଙ୍କୁ ସେ ଅଭିଯୋଗକାରୀ ଟୋଟାଲି ଚିହ୍ନି ମଧ୍ୟ ନାହାନ୍ତି। ଆଉ ଯାହା ଆଲିଗେସନ୍ ଇଫ୍ ଏନି, ସେଟା ପୂର୍ବତନ ଯେ 5 ବର୍ଷ ପୂର୍ବରୁ ଯିଏ ଥିଲେ ତାଙ୍କ ବାବଦରେ ହେଇଛି, କରେଣ୍ଟଲି ଯେଉଁ ପିଓ ଜିଆରଏସ୍ ଅଛନ୍ତି ତାଙ୍କ ଅଗେନଷ୍ଟ ନାହିଁ। ତ ଏଇଟା ମୁଁ ଆଉ କ'ଣ କହିପାରିବି, ଏଇ ଯଦି କିଛି ତା'ର ସତ୍ୟତା ଥିବ, ୱିଲ୍ ଟ୍ରାଏ ଟୁ କଣ୍ଟାକ୍ଟ ଦାଟ ଭିଏଲ୍ଡବ୍ଲ୍ୟୁ ଆଣ୍ଡ କିଛି ଆମେ ଆକ୍ସନ୍ ପାଇଁ କଲେକ୍ଟରକୁ ଲେଖିବୁ। ବଟ୍ କାରଣ କରେଣ୍ଟ ପିଓ ସେଥିରେ ଟୋଟାଲି ଇନଭଲ୍ଭ ନାହାନ୍ତି, ତାଙ୍କୁ ମଧ୍ୟ ସେ ଯେଉଁ ଅଭିଯୋଗକାରୀ ସେ ଟୋଟାଲି ଚିହ୍ନି ପାରିଲେନି। ଦେଖନ୍ତୁ ଏବେ ତ କାରଣ ଏଇ କଥାଟା ଏବେ ହିଁ ମୋର ବହୁତ ରିସେଣ୍ଟଲି ମୋର ନଜରକୁ ଆସିଛି। ଏବେ ତ ଆପଣ ଜାଣିଛନ୍ତି ଅନଲାଇନ୍ ଯେଉଁ ସିଷ୍ଟମ୍ ହେଇଯାଇଛି, ଆମେ ଅଲରେଡ଼ି ସେ ଭିଓଡବ୍ଲ୍ୟୁ କହିଦେଇଛୁ କି ସେ ବାବୁଙ୍କୁ ଆମେ ହେଲ୍ପ କରିବା, ଆମେ ତାଙ୍କର ଆବେଦନକୁ କେମିତି ଜନସେବା କେନ୍ଦ୍ର ଥ୍ରୁରେ କିମ୍ବା ପର୍ସନାଲି ମୁଁ ବିଏସ୍ଏଫ୍ ମଧ୍ୟ କହିଛି, ଯଦି ସେ ଏଇଟାକୁ ପୁଷ୍ କରିପାରିବେ ଅଫ୍ଲାଇନ୍ ମୋଡ଼୍ରେ, ସେଇଟା ମଧ୍ୟ ଆମେ କରିବାର ଚେଷ୍ଟା ଚଳେଇଛୁ। ତେବେ ଦେଖିବାକୁ ବାକି ରହିଲା ଭାଗିରଥୀ ମହାରଣାଙ୍କୁ କେବେ ସମସ୍ତ ସରକାରୀ ଯୋଜନା ମିଳୁଛି ଏବଂ କେବେ ସେ ଖୁସିରେ ନିଜ ଜୀବନ ଅତିବାହିତ କରୁଛନ୍ତି। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।